ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ିବାକୁ ନେଇକି ଏବେ ଏବେ ଆସିଲା ଗୋଟେ ବହୁତ ବଡ଼ ଖବର। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ିବାକୁ ନେଇକି ସରକାର ଏବେ କଲେ ଗୋଟେ ବହୁତ ବଡ଼ ଘୋଷଣା। ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ିବାକୁ ନେଇକି ସରକାର କ'ଣ କଲେ ବଡ଼ ଘୋଷଣାଟି, କେଉଁ ଦିନଠାରୁ ଦରମା ବଢ଼ିବ, କେତେ ଟଙ୍କା ଦରମା ବଢ଼ିବ, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା। ଦର୍ଶକ ବନ୍ଧୁ, ଅଙ୍ଗନବାଡ଼ି କର୍ମୀମାନେ ବହୁ ଦିନରୁ ଆନ୍ଦୋଳନ କରିଆସୁଛନ୍ତି କି ସେମାନଙ୍କର ସରକାର ତାଙ୍କ ଦରମାରେ ବୃଦ୍ଧି କରନ୍ତୁ, ତାଙ୍କୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ, ତାଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଇ ସେମାନଙ୍କର ନ୍ୟୁନତମ ଦରମାଟିକୁ 26,000 ଟଙ୍କା କରାଯାଉ। ଏହି ଦାବିରେ ସେମାନେ ବହୁତ ଦିନ ତଳୁ ସରକାରଙ୍କ ପାଖରେ ଦାବି ରଖି ଆସୁଛନ୍ତି। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, କିଛି ଦିନ ତଳେ କେନ୍ଦ୍ର ଲୋକସଭା ଭବନରେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ାଇବା ନେଇକି ଗୋଟେ ପ୍ରଶ୍ନ ଉଠିବାରୁ କେନ୍ଦ୍ର ସରକାରଙ୍କ ତରଫରୁ ଜଣେ ସାଂସଦ ଏହାର ଉତ୍ତରରେ କହିଥିଲେ କି କେନ୍ଦ୍ର ସରକାର ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ାଇବା ନେଇ ଚିନ୍ତା କରୁନାହାନ୍ତି କି କେନ୍ଦ୍ର ସରକାରଙ୍କର ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବୃଦ୍ଧି ନିମନ୍ତେ କୌଣସି ଯୋଜନା ନାହିଁ। ତେଣୁ ସେ ସିଧାସଳଖ କହିଥିଲେ କି କେନ୍ଦ୍ର ସରକାର ଏବେ ଅଙ୍ଗନବାଡ଼ି କର୍ମୀମାନଙ୍କର ଦରମା ବଢ଼ାଇବା ନେଇ କୌଣସି ଚିନ୍ତା ଏବେ କରୁନାହାନ୍ତି। ତେବେ ଅଙ୍ଗନବାଡ଼ି କର୍ମୀମାନେ ତ ବହୁ ଦିନ ତଳୁ ଆନ୍ଦୋଳନ କରିଆସୁଛନ୍ତି। ସେମାନଙ୍କର ଗୋଟିଏ ଦାବି ରହୁଛି, ସରକାର ସେମାନଙ୍କୁ ସରକାରୀ କର୍ମଚାରୀର ମାନ୍ୟତା ଦେଇ ତାଙ୍କ ଦରମାଟିରେ ବୃଦ୍ଧି କରନ୍ତୁ, କାରଣ ସେମାନେ ତୃଣମୂଳ ସ୍ତରରେ ବହୁତ ସାରା କଠିନ କାମ ସବୁ କରୁଛନ୍ତି, କାରଣ ତାଙ୍କ ଦ୍ୱାରା ହିଁ ଛୋଟ ପିଲାମାନେ ସେ ଭଲ ପାଠ ପଢ଼ୁଛନ୍ତି ଏବଂ ସେମାନେ ତୃଣମୂଳ ସ୍ତରରେ ଭଲ କାମ କରୁଛନ୍ତି। ତେଣୁ ତାଙ୍କ ଦରମାଟିକୁ ବୃଦ୍ଧି କରାଯାଉ। ତେଣୁ ଏହା ବିରୋଧରେ ଅଙ୍ଗନବାଡ଼ି କର୍ମୀମାନେ ଆନ୍ଦୋଳନ କରିବେ। ସେମାନେ ଦରମା ବଢ଼ାଇବାକୁ ନେଇକି ସରକାରଙ୍କ ବିରୋଧରେ ଆନ୍ଦୋଳନ ଆଗକୁ କରିବେ ଏବଂ ଆନ୍ଦୋଳନ ଜୋରଦାର ଭାବରେ କରିବେ, କାରଣ ସେମାନେ ଦରମା ବଢ଼ାଇବା ନେଇ ସେମାନଙ୍କର ଦାବି ରଖି ଆସୁଛନ୍ତି ଏବଂ ରଖିବେ। ତେବେ ଏହା ଥିଲା ଆଜିର ଖବରଟି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟିକୁ ଲାଇକ୍ଟି କରିବା ସହ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।